ଯାଉ ପୁରୀ ଜିଲ୍ଲା ସ୍ତରୀୟ ଏ ଯେଉଁ ବିଜୁ ଜନତା ଦଳ ତରଫରୁ ଏକ ଡାକରା ହୋଇଥିଲା, ଯାହାକି ରାଜ୍ୟରେ ଯେଉଁ ସରକାର ଚାଲିଛି ବିଜେପି ସରକାର, ଭ୍ରଷ୍ଟାଚାର ସରକାର, ସୁଶାସନ ଦେଇପାରୁନି, ଆଇନ ପୁରା ଭୁଷୁଡ଼ି ପଡ଼ିଛି ଓଡ଼ିଶାରେ। ଏବଂ ଚାଷୀଙ୍କୁ କହିଲେ ଆମେ 3100 ଟଙ୍କା ଧାନ ଦେବୁ, ଯୋଗାଣ ମନ୍ତ୍ରୀ ଆମର ବାଇକରେ ଦେଲେ ଆମେ 3100 ଟଙ୍କା ଦେବୁନୁ, ତୁମେ ଆମର କ'ଣ କରିବ? ଏ ଲୋକ ବୁଝି ଯାଆନ୍ତୁ ଓଡ଼ିଶାବାସୀ, ପ୍ରକୃତ ଏ ବିଜେପି ସରକାର ଏ ଦେଶକୁ ତଳୁତଳାନ୍ତ କଲା, ବିମାନ ବନ୍ଦରକୁ କମ୍ପାନୀ ହାତରେ ଟେକିଦେଲା। ଏ ଖଣି ମାଫିଆକୁ ତୁରନ୍ତ ବହିଷ୍କାର ନ କଲେ ଏ ରହିବନି ଏ ଓଡ଼ିଶା, ଦିନେ ଆମେ ସମସ୍ତେ ଦିନେ ତଳକୁ ଯିବା। ଏ ଚାଷୀକି 3100 ଟଙ୍କା ଦେବା ପରିବର୍ତ୍ତେ ସାର କୁଇଣ୍ଟାଲକୁ 800 ଟଙ୍କା ଅଧିକା। ତେଣୁ ଆପଣମାନେ ସମସ୍ତେ ବିଚାର କରନ୍ତୁ। ମିଡ଼ିଆ ବନ୍ଧୁମାନଙ୍କୁ ମୋର ନିବେଦନ, ଏ ସରକାର ବିରୁଦ୍ଧରେ ଆପଣମାନେ ହିଁ ସ୍ୱର ଉତ୍ତୋଳନ କରନ୍ତୁ। ଆପଣ କ'ଣ ଚାଷୀ ନୁହନ୍ତି? ଆପଣ କ'ଣ ଏ ସମାଜର ଲୋକ ନୁହନ୍ତି? ଆଉ ଆମର ମାନ୍ୟବର ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ମ୍ୟାଡ଼ାମ, ତାଙ୍କୁ ମୁଁ ବି ତାଙ୍କରି ଗାଁର ପିଲା, ତାଙ୍କରି ଗାଁର ଲୋକ। ମୁଁ ତାଙ୍କୁ ପଚାରିବାକୁ ଚାହୁଁଛି, ତାଙ୍କ ମାଆଙ୍କର ଶୁଦ୍ଧକ୍ରିୟା ହେଲା, ଆଜ୍ଞା 4 ଛକରୁ ନିଭରଣ, ଆଜ୍ଞା ବାଟ ସଫାଇ 2 କୋଟି ଟଙ୍କା ଖର୍ଚ୍ଚ ହେଲା, ସେ ପଇସା କୋଉଠୁ ଆସିଲା? ଏବଂ ତାଙ୍କ ବାପାଙ୍କର ଯେତେବେଳେ ଶୁଦ୍ଧକ୍ରିୟା ହେଇଥିଲା କେତେ ଟଙ୍କା ଖର୍ଚ୍ଚ ହେଇଥିଲା? ଆମର ଶୁଦ୍ଧକ୍ରିୟା ହେଲା ବେଳେ ଏଇ ଆମେ ଯାହାକୁ ଭୋଟ ଦେଇ ଆଜି ସେମାନେ ଏଇ ଓଡ଼ିଶାବାସୀ ଭୋଟ ଦେଇ ଯାହାଙ୍କୁ ବସେଇଛନ୍ତି ରାଜଗାଦିରେ ଉପମୁଖ୍ୟମନ୍ତ୍ରୀ ହେଇଛନ୍ତି, ଆମେ ମଲାବେଳେ କେତେ ଟଙ୍କା ଖର୍ଚ୍ଚ ହଉଛି? ଆଜ୍ଞା ଗୋଟେ ଅସ୍ଥାୟୀ ବାଥରୁମ ଲାଟ୍ରିନ୍ କରାଗଲା ଆମର ପ୍ରାଚୀ ନଦୀ କୂଳରେ, ଆଜ୍ଞା ସେଇଦିନ ଖର୍ଚ୍ଚ ହେଇଛି 50 ଲକ୍ଷ ଟଙ୍କା ସେ ଲାଟ୍ରିନ୍ ବାଥରୁମରେ। ତା ପରଦିନ ତାକୁ ଭାଙ୍ଗିକିରି ଫୋପଡ଼ାଗଲା। ଏ ପଇସା କାହାର? ଆମମାନଙ୍କର। ଆମମାନଙ୍କ ପଇସା, ଚାଷୀର ପଇସା, ଏ ଗରିବ ଖଟିଖିଆର ପଇସାକୁ ନେଇ ରାଜଭୋଗ କରୁଛନ୍ତି। ଆଉ ମାନ୍ୟବର ଉପମୁଖ୍ୟମନ୍ତ୍ରୀ ସପ୍ତାହଟେ 5ଟା ପୋଲିସ ସିକ୍ୟୁରିଟି ନେଇକି ଯାଉଛନ୍ତି ଅସ୍ତ୍ରଙ୍କ କାକଟପୁର ନିବରଣ। କାହିଁକି? କେତେ ପଇସା ସରକାରଙ୍କ ତରଫରୁ ଖର୍ଚ୍ଚ ହଉଛି? ତେଣୁ ମୋର ସମସ୍ତଙ୍କୁ ନିବେଦନ, ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀ ଓଡ଼ିଶା ନବୀନ ପଟ୍ଟନାୟକ, ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ, ତାଙ୍କର ଯେଉଁ ଆହ୍ୱାନ, ତାଙ୍କର ଯେଉଁ ଡାକରା, ମାଆକୁ ସମ୍ମାନ ଗାଁକୁ କାମ, ସେ କ'ଣ ଆପଣମାନେ ହିଁ ସମସ୍ତେ ଜାଣିଥିବେ। ମୁଁ ଏତିକି କହୁଛି, ତାକୁ ତୁରନ୍ତ ବହିଷ୍କାର କରାଯାଉ। ଏ ଚାଷୀ ମାରଣା ସରକାର, ଇଏ ଖଟିକିଆ ପେଟକୁ ନାତ ମାରିବା ସରକାର, ତାକୁ ତୁରନ୍ତ ବହିଷ୍କାର ନ କଲେ ଏ ଓଡ଼ିଶା ଦିନେ ତଳୁତଳାନ୍ତ ହେବ। ଆମେ ସମସ୍ତେ ଦିନେ ବିକ୍ରି ହେଇଯିବା ପର ହାତରେ। ମୁଁ ଆପଣମାନଙ୍କୁ ମିଡ଼ିଆ ବନ୍ଧୁମାନଙ୍କୁ ନିବେଦନ କରୁଛି, ସମସ୍ତେ ଏକ ସ୍ୱର ଉତ୍ତୋଳନ କରନ୍ତୁ। ତାପରେ ଦେଖିବା ଏ ସରକାର ଆମକୁ କ'ଣ କରୁଛି।